ଜୟ ଜଗନ୍ନାଥ। ମୋର ଗୁଡ୍ ମର୍ଣ୍ଣିଂ ହେଇଯାଇଥିଲା ଆମ ବଟନୀ ମ୍ୟାଡ଼ାମଙ୍କ ଘରେ। ଆହୁରି ମଜାଦାର ଥିଲା ତାଙ୍କ ମାଆଙ୍କ ହାତ ରନ୍ଧା ଟିଫିନ୍ ଖାଇକି ମୋ ମନ ହେଇଯାଇଥିଲା ବଲ୍ଲେ ବଲ୍ଲେ। ରାତିରେ ଶୋଇଲା ବେଳେ ଗୋଟେ ନଥିଲା, ସକାଳୁ ଉଠିଲା ବେଳକୁ ଚାରିଟା ଡେମା ଡେମା ପିମ୍ପଲ୍ ମୋରି ଗାଲରେ। କାଲି ନଥିଲା, ଆଜି ଅଛି। ଦୁଃଖର ସହିତ ମିଶିକୁ ଚାପି ଚୁପି କୁଚୁରୁ କୁଚୁରୁ ମୁଚୁରୁ ମୁଚୁରୁ ପୁଚୁରୁ ପୁଚୁରୁ କରିକି ବାହାରି ପଡ଼ିଲି କଲେଜ। ଏଇ ମୋ ପଛରେ ଚାରିଜଣ ଭଦ୍ର ବ୍ୟକ୍ତି ଯେଉଁ ଦେଖାହେଉଛନ୍ତି ମିଟିଂ କଲା ଭଳିଆ, ଏମାନେ ମିଟିଂ ନ କରିକି କରୁଛନ୍ତି ବାଛକୁଟ ଅନ୍ୟମାନଙ୍କ ନାଁରେ। ତାପରେ କ୍ଲାସ୍ କଲି। କ୍ଲାସ୍ କରିସାରିକି ପଳେଇ ଆସିଲି ନ୍ୟାସନାଲ୍ ଭୋଟର୍ସ ଡେ ମିଟିଂ ଆଟେଣ୍ଡ କରିବା ପାଇଁ। ସେଇଠି ନେଇଥିଲୁ ଶପଥ କି ଏ ବର୍ଷ ନିଜର ମୂଲ୍ୟବାନ ଭୋଟ ନିଶ୍ଚିତ ଦାନ କରିବୁ। ନିଜେ ଲକ୍ଷ୍ମୀପୁର ବିଡ଼ିଓ ପିଲାଙ୍କୁ ଶିଖଉଥିଲେ how to cast their vote through EVM। Selfie ପଏଣ୍ଟରେ ଷ୍ଟାଇଲ୍ ମାରିଦେଲି ଟିକେ। ତାପରେ ମ୍ୟାଡ଼ାମମାନଙ୍କ ସହିତ ଭିଡ଼ିଓ ବନେଇବାକୁ ଗଲି। କାହିଁକି ଏ ମ୍ୟାଡ଼ାମ ଦୁଇ ଜଣ କାଠ ଖୁଣ୍ଟ ଭଳିଆ ଠିଆ ହେଇଛନ୍ତି, ମୁଁ ଜାଣିପାରୁନି। ବୋଧେ ସେମାନେ ଭାବୁଛନ୍ତି ମୁଁ ଫଟୋ କ୍ଲିକ୍ କରୁଛି। ତାପରେ ପଳେଇ ଆସିଲୁ +3 ମିଟିଂ ଆଟେଣ୍ଡ କରିବା ପାଇଁ। ସେଇଠି କରିଦେଇଥିଲୁ ମାଇଣ୍ଡ ଫ୍ରେଶ୍ ଆଉ ମ୍ୟାଡ଼ାମ ମୋତେ ବନେଇ ଦେଇଥିଲେ ଡ୍ୟାନ୍ସରେ ଜଜ୍। ତାପରେ ମୋ କର କମଳରୁ କିଛି କୃତି ପ୍ରତିଯୋଗୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ତାପରେ ସେଠି କରିଦେଇଥିଲୁ ଲଞ୍ଚ। ଘରେ ଆସିକି କରିଦେଇଥିଲୁ ଟ୍ୟୁସନ୍। ତାପରେ ବାହାରି ପଡ଼ିଥିଲି ସନ୍ଧ୍ୟାରେ ବୈଶାଖୀ ମ୍ୟାଡ଼ାମଙ୍କ ସହିତ ବଟନୀ ମ୍ୟାଡ଼ାମଙ୍କ ଘରକୁ। ତାପରେ ମିଳିଥିଲା ଏଠି ନନ୍ହା ମେହମାନ ତ୍ରିଶୁ, ମ୍ୟାଥ୍ ସାର୍ଙ୍କ ଝିଅ। It's me. ଦେଖୁନାହାନ୍ତି କେତେ କ୍ୟୁଟ୍! ପଡ଼ିଯିବ ସିନା, ଗୋଡ଼ଟା ଟେକିକି ଦେଖାଇ ଦେଉଛି, ମୋତେ ସକ୍ସ ପିନ୍ଧେଇ ଦିଅ। ଆଣ୍ଟି ସେଠି ଠିଆ ହେଇଥିଲା। ଆମେ ଅର୍ଡ଼ର ଦେଇଦେଲୁ କ'ଣ କ'ଣ ଖାଇବୁ। ଆଣ୍ଟି ବି ରୋଷେଇରେ ଲାଗିଗଲେ। ତୁ ଭଲ ତ ଦେଖାଉଛୁ, ନାଗିନ ଭଳିଆ। ଆଣ୍ଟିଙ୍କ ହାତ ରନ୍ଧା ସ୍ୱାଦିଷ୍ଟ ବ୍ୟଞ୍ଜନ ଖାଇକି ଆମେ ଆମର ହେଇଯାଇଥିଲା ଗୁଡ୍ ନାଇଟ୍।